ଇ ବୁଢ଼ାଟା ତାର୍ ଜାଲ୍ତି ସମୁଦ୍ରନୁ ଝୁରି ଦଉଥିସି ଆଉ ସେନ ଗୁଟେ ଝୁରିଟେ ଲାଗ୍ସି। ସେ ଝୁରିଟା କଥା କହୁଥିବା ଝୁରି ଦିଶା ହଁ ସେ ଝୁରିଆ କହେସି ମତେ ଛାଡ଼ି ଦିଏ ଆଉ ମୁଇଁ ଛାଡ଼ି ଦବ ବୋଲେ ମୁଇଁ ଜାନ୍ସି ତୋର୍ ଗୁଟେ ୱିଶ୍ଟେ ପୁରା କର୍ମି ବୋଲ୍ସି। ବୋଲେ ବୁଢ଼ାଟା ସେଟାକେ ଛାଡ଼ି ଦେସି ଆଉ ଆଏସି ଆଉ ତାର୍ କନ୍ୟାକେ କହେସି। ବୋଲେ ତାର୍ କନ୍ୟା ସେ ତାର୍ କଥା ଶୁନିକିରି ରାଜି ଆସି କହେସି କମ୍ ସେ କମ୍ ଘରର୍ କେନ୍ସି ଗୁଟେ ଜିନିଷ୍ଟେ ହେଲେ ମାଗିଥିତୁ ବୋଲ୍ସି। ବୋଲେ ବୁଢ଼ାଟା ଦୁଃଖି ହେଇକିରି ଫେର୍ ସେ ସମୁଦ୍ର ଲେକେ ଯାଏସି ଆଉ ସେ ଗୋଲ୍ଡେନ୍ ଫିସ୍‌କେ ଗୁହାରି କରିକି ଡାକ୍ସି 3 ଥର କରି। ବୋଲେ ସେ ଗୋଲ୍ଡେନ୍ ଫିସ୍‌ଟା ଗୁଟେ ରାନ୍ଧିଥିସି ଆଉ ବାହାର୍କେ ଆଏସି ଆଉ କହେସି ବୁଢ଼ାକେ ଯେ ଯା ତୁଇ ଯା କପଡ଼ା ଥିବା ଟପ୍‌ଟା ନୂଆ ହେଇଯାଇଥିବା। ଆଉ ବୁଢ଼ାଟା ଆଏସି ଦେଖ୍ସି ଯେ ସେ ଯେ ନୂଆ ଟପ୍ ସେ କାଚୁଥିସି କପଡ଼ା। ଇଟା ବି ଦେଖିକିରି ତାର୍ କନ୍ୟା ପୁରା ରାଗ୍ ହେଇଯିବା କହେବା ଯେ ଘରର ଅବସ୍ଥା ଦେଖୁଛୁ କେନ୍ତା ହେଇଛେ ଇଟା ଦେଲେ ଗୁଟେ ଜିନିଷ୍ ତି କାଣା ହେବା ବୋଲ। ବୋଲେ ଫେର୍ ବୁଢ଼ା ଫେର୍ ସମୁଦ୍ର ଲେକେ ଯିବା ଆଉ ସେନ ୱିଶ୍ କର୍ବା ଯେ ନୂଆ ଘର୍‌ଟେ ଦେ ବୋଲି। ବୋଲେ ସେ ଝୁରିଟା ଫେର୍ ତାର୍ ୱିଶ୍‌ଟା ପୁରା କରିଦେବା ଦେଖବା ଯେ ତାର୍ ଘର୍‌ଟା ପୁରା ନୂଆ ହେଇଯାଇଥିବା ସବୁ ମସ୍ତ ପୁରା କଲର୍ ଫଲର୍ ହେଇକିରି ପୁରା ମାଛ୍ର ଚିତ୍ର ହେଇକିରି ବଢ଼ିଆ ଦିଶୁଥିବା। ବୋଲେ ଏତ୍କି ଦେଖିକିରି ବି ତାର୍ କନ୍ୟା ଖୁସ୍ ନାଇଁ ଆଉ ଫେର୍ କହେବା ଯେ ଆରେ ମୂର୍ଖ ସେ ଯଦି ଦେବାର୍ ଥିତା ବୋଲେ ରାଜମହଲ୍‌ଟେ ଦେଇଥିତା କି ନି ଇଟା ଇ ଛୋଟିଆ ମୋଟିଆ ଦେଇକିରି କାମ୍ ପଡ଼୍ବା। ବୋଲେ ବୁଢ଼ାଟା ଫେର୍ ଟେନ୍‌ସନ୍ ହେବା ଆଉ ଫେର୍ କେ ସେ ସମୁଦ୍ର ଲେକେ ୱିଶ୍ କର୍ବା ଲାଗି ଯିବା ଆଉ ଯିବା କି ସେ ୱିଶ୍ କର୍ଲେ ସେ ୱିଶ୍‌ଟା ବି ପୁରା କରିଦେବା। ଦେଖବା ଯେ ଘର୍‌ଟା ପୁରା ତାଜମହଲ୍ ପୁରା ମହଲ୍ ମତନ୍ ହେଇଯିବା ଆଉ ପୁରା ନକର୍ ଚାକର୍ କେତ୍ନି ତାର୍ ସେବାରେ ପୁରା ଲାଗିଯିବେ ତାକେ ପୁରା ସୁନ୍ଦର୍ ଫୁନ୍ଦର୍ କର୍ବା ଲାଗି। ଏତ୍କି ଜିନିଷ୍ ପାଇକିରି ବି ସେ ବୁଢ଼ା ଖୁସ୍ ନାଇଁ ଥିବା ଆଉ ତାର୍ ବୁଢ଼ା ବର୍‌କେ ଆହୁରି ବି କାଁ ଜିନିଷ୍ କହେବା ୱିଶ୍ କର୍ବା ଲାଗି ସେ ଝୁରିକେ କହୁଥିବା କହେବା କି ତାର୍ ବର୍‌କେ ଯେ ମତେ ଇ ଏରିଆର ରାନୀ କର୍ବା ଲାଗି କହେବୁ ଯେ ଝୁରି ବୁଢ଼ାଟା ଦୁଃଖି ହେଇକିରି ଫେର୍ ସମୁଦ୍ର ଲେକେ ଯିବା ଆଉ ସେ ଇଚ୍ଛା ଫେର୍ ମାଗ୍ବା ସେଟା ଇଚ୍ଛା ପୂରଣ୍ ବି ହେଇଯିବା। ଠିକ୍ ପୁରା ଏସ୍‌ରେ ରହୁଥିବା ବୁଢ଼ୀ ପୁରା ନାଚ ଡେକ୍ ଜାମ୍ ନୃତ୍ୟରେ ସବୁ ହଉଥିବା। ବୁଢ଼ାଟା ଇଟା ଏତ୍କି ଖୁସ୍ ନାଇଁ ହେଇକିରି ଅଲ୍ଗା ଜାଗାରେ ରହେମି ବୋଲି ପଲାବାର୍ ଲାଗି ଚେଷ୍ଟା କରୁଥିବା। ବୋଲେ ସେନ ତାର୍ ଶନିବାର ସେନ ଅଟ୍କେଇ ଦେସନ୍ ଆଉ ବୁଢ଼ାକେ ଇଏ କରିଦେସନ୍ ଆଉ ବୁଢ଼ାକେ ଫେର୍ ତାର୍ କନ୍ୟା କହେବା ଯେ ତୁଇ ଯା କହେବୁ ଯେ ମତେ ସମୁଦ୍ରର ରାଜା ବନେଇ ଦେବା ଲାଗି ବୋଲା। ବୋଲେ ବୁଢ଼ା ଏତେ ଟେନ୍‌ସନ୍ ହେଇକିରି ତାର୍ କମ୍ପ୍ଲେନ୍ କର୍ବା ବୁଢ଼ୀର ଯେ ମୋର୍ କନ୍ୟାଟା ଏନ୍ତା ବହୁତ୍ ଲାଲ୍ଚି ହେଇଗଲାନ ଇଏ ହେଇଗଲାନ ଆଘୁ ଯେନ୍ତା ଥିଲା ହେନ୍ତା କରିଦିଅ ବୋଲ୍ବା ହେଲା। ବୋଲେ ସେ ଝୁରିଟା ବି ତାର୍ ସେ ଇଚ୍ଛାଟା ପୁରା କର୍ବା ଆଉ ଯେତେବେଲେ ବୁଢ଼ା ଘର୍‌କେ ଯିବା ଦେଖ୍ବା ଯେ ବୁଢ଼ୀଟା ପୁରା ଗରିବ୍ ହେଇକିରି ଫେର୍ ହେଇଯିବା ଆଉ ଇଟା ସିନେରୀଟା ଦେଖିକିରି ବୁଢ଼ା ବହୁତ୍ ଖୁସ୍ ହେଇଯିବା ଯାହା ହଉ ଠିକ୍ ହେଲା ବୋଲ୍ବା ଆଉ ଖୁସ୍ ହେଇକି ତାର୍ ପାଖ୍‌କେ ଯିବା।